ଅତି ଭୀଷଣ ରୂପ ନେଇପାରେ ବାତ୍ୟା, ଚିନ୍ତା ବଢ଼ାଇଲା ଜିଏଫ୍ଏସ୍ ମଡେଲ ଆକଳନ। ବାଲେଶ୍ୱର ପଶ୍ଚିମବଙ୍ଗ ଭିତରେ ଅତିକ୍ରମ କରିବ। ପବନର ଝଟକା ଘଣ୍ଟାକୁ 120ରୁ 160 କିମି ଯାଏ ରହିପାରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ବାତ୍ୟା ସମୁଦ୍ରରୁ ବଳ ଗୋଟାଇବ। ଅତି ଭୀଷଣ ରୂପ ନେବ ବାତ୍ୟା। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲ ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି ଆକଳନ କରିଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ସୃଷ୍ଟିକୁ ନେଇ କୌଣସି ପୂର୍ବାନୁମାନ କରିନି। ଜିଏଫ୍ଏସ୍ ମଡେଲ ବୁଧବାର ସାନି ପୂର୍ବାନୁମାନ କରି ଦର୍ଶାଇଛି, 23 ତାରିଖ ବେଳକୁ ବାତ୍ୟା ଅତି ଭୀଷଣ ରୂପ ନେଇସାରିଥିବ। ସେବେ ଏହା ଓଡ଼ିଶା ଉପକୂଳଠାରୁ କିଛି ଦୂରରେ ଥିବ। 24 ତାରିଖ ବେଳକୁ ଭଦ୍ରକ ଓ ବାଲେଶ୍ୱର ପାଖରେ ଘଷି ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଯିବ। ବାଲେଶ୍ୱର ପାଖ ଦେଇ ଅତିକ୍ରମ କରିବା ବେଳେ ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ଚାପ 944 ମିଲିବାର ଥିବ। ଏହି ଚାପ 954 ମିଲିବାର ଯାଏଁ ଯାଇପାରେ। ଏହି ଚାପକୁ ହିସାବକୁ ନେଇ ସମ୍ଭାବ୍ୟ ବାତ୍ୟାର ତୀବ୍ରତା ମାପିଲେ ଏହା କାଟାଗୋରୀ 3 ଅଧୀନରେ ଆସୁଛି। ଏହା ଅତି ଭୀଷଣ ବାତ୍ୟା ରୂପ ନେବ ବୋଲି ଜିଏଫ୍ଏସ୍ ମଡେଲ ଦର୍ଶାଉଛି। କାନାଡିଆନ୍ ମେଟ୍ରୋଲୋଜିକାଲ ସେଣ୍ଟର ମଡେଲ ସମ୍ପୂର୍ଣ୍ଣ ଭିନ୍ନ ଆକଳନ କରିଛି। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ପରେ ଏହା ସିଧାସଳଖ ଓଡ଼ିଶାରେ ମାଡ଼ ହେବ ବୋଲି ଦର୍ଶାଇଛି। ପୁରୀ ବା ଜଗତସିଂହପୁରରେ ଏହା ସ୍ଥଳଭାଗ ଛୁଇଁପାରେ ବୋଲି ଏହି ମଡେଲ ଆକଳନ କରିଛି। ସେହିଭଳି ବାତ୍ୟାର ତୀବ୍ରତା ମଧ୍ୟ ଅଧିକ ରହିବ ବୋଲି ଏହା ଦର୍ଶାଇଛି। ବାତ୍ୟା ସୃଷ୍ଟି ହୋଇ ଓଡ଼ିଶା ଉପକୂଳରେ ଘଷି ହୋଇ ଅତିକ୍ରମ କଲେ ବି ରାଜ୍ୟରେ ପ୍ରଭାବ ରହିବ। ବିସ୍ତୃତ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି କୌଣସି ଆକଳନ କରିନି। ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଧୀରେ ଧୀରେ ଏହା ଦୁର୍ବଳ ହୋଇଯିବ ବୋଲି କୁହାଯାଇଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ବା ଲଘୁଚାପ ନେଇ ଏହା କୌଣସି ଆକଳନ କରିନି। କିନ୍ତୁ 21 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଏହା 22ରେ ଲଘୁଚାପ ଓ 23ରେ ଅବପାତ ରୂପ ନେବ। ତେବେ ଏହା ଅଧିକ ଘନୀଭୂତ ହେବ କି ନା ସେ ନେଇ କୌଣସି ପୂର୍ବାନୁମାନ କରିନାହାନ୍ତି।